ବର୍ଷକ ପୂର୍ବର ଫଟୋ ଦେଖନ୍ତୁ। ଭାଇ ଭଉଣୀ ସେଲ୍ଫି ନେଇଥିଲେ, ତାପରେ ବର୍ଷକ ପରେ ଏମିତି କିଛି ବିଗିଡି ଗଲା। ଦେଖନ୍ତୁ ଭଉଣୀ ଜଣ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଏସବୁ କେମିତି ହେଲା। ଭଉଣୀ ଜଣକୁ ବ୍ଲଡ କ୍ୟାନ୍ସର ହୋଇଛି, ଆଉ ଦୁଇ ଭାଇ ତାଙ୍କର ମିଶିକି କାମ କରୁଛନ୍ତି ଭଉଣୀ ଜଣକୁ ବଞ୍ଚେଇବା ପାଇଁ। 20 ରୁ 25 ଲକ୍ଷ ଟଙ୍କା ଦରକାର ଡାକ୍ତର କହିଦେଇଛନ୍ତି, ଆଉ BSKY କାର୍ଡରେ ମଧ୍ୟ ସବୁ ପଇସା ସରିଯାଇଛି। ଭଉଣୀ ଜଣକ ସୁସ୍ଥ ହେବ କିବା କେମିତି? ପୂର୍ବରୁ କେତେ ହସି ମଜା ମସ୍ତି କରି ଫଟୋ ଉଠାଉଥିଲା ଏବଂ କଲେଜ ମଧ୍ୟ ଯାଉଥିଲା, କିନ୍ତୁ ଏବେ ତାର ଅବସ୍ଥା ପୁରା ମେଡିକାଲ ବେଡରେ। ଆଉ ବୁଢୀ ମା ଜଣକ କାନ୍ଦୁଛି ମେଡିକାଲରେ। କଣ କରିବ? ଏତେ ଟଙ୍କା କୋଉଠୁ ଆଣିବ? ଆଉ ଶେଷରେ ଭାଇ ଜଣକ ରାସ୍ତାରେ ଭିକ୍ଷା ମାଗି କହୁଛନ୍ତି ମୋର ଭଉଣୀକୁ ବଞ୍ଚେଇ ଦିଅନ୍ତୁ, ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ। ତ ଆପଣଙ୍କର ଡିସିସନ, ଆପଣ ମାନେ ଟଙ୍କେ ଟଙ୍କେ ସାହାଯ୍ୟ କଲେ ମଧ୍ୟ ଭଉଣୀ ଜଣଙ୍କର ଜୀବନ ବଞ୍ଚିବ। ଆପଣ ମାନେ ବ୍ଲେସ୍ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେ ପ୍ରଭୁ ଭଉଣୀ ଜଣ ସୁସ୍ଥ ହୋଇଯାଆନ୍ତୁ। ତେଣୁ ଏହି ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ଫଳରେ